ରାଇମନ ପରିଡ଼ାଙ୍କ ଜଣାପଡ଼ିଲା ମୃତ୍ୟୁ ପଛର କାରଣ। କାହିଁକି ସେ ଆତ୍ମହତ୍ୟା କଲେ? କାଲି ନିଜ ଘରେ ସେ ଆତ୍ମହତ୍ୟା କରିଛନ୍ତି। କାରଣ କ'ଣ ହୋଇଥାଇପାରେ? ଆର୍ଥିକ ସମସ୍ୟା ନା ପାରିବାରିକ ତ୍ରୁଟି? ଏ ନେଇ ୟୁଜର୍ସମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ଭଲ କଳାକାର ବା ଅଭିନେତା, ଯିଏକି 100ରୁ ଅଧିକ ଫିଲ୍ମ କରିଥିଲେ, କାହିଁକି ତାଙ୍କର ଆତ୍ମହତ୍ୟା ସେ ନିଜେ କଲେ? ଏନେଇ ପରିବାର ପକ୍ଷରୁ କିଛି ସୂଚନା ମିଳିଛି। ପରିବାର ପକ୍ଷରୁ ସୂଚନା ମିଳିଥିଲା ଯେ ସେ କିଛି ଦିନ ହେଲା ତାଙ୍କ ମନ ଠିକ୍ ନଥିଲା ବା ସେ ଚିନ୍ତାଗ୍ରସ୍ତରେ ଥିଲେ। ଚିନ୍ତାଗ୍ରସ୍ତର କାରଣ କ'ଣ ହୋଇଥାଇପାରେ, ଏନେଇ ସ୍ପଷ୍ଟ ସୂଚନା କାହାରିକୁ ମଧ୍ୟ ମିଳିନାହିଁ। ଆପଣମାନଙ୍କ ମତ କ'ଣ ରହିବ, କମେଣ୍ଟରେ ନିହାତି ଦୁଇପଦ ଲେଖନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଜୟ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ।